ତଣ୍ଟି କାଟି ମାର ଜାଣିଛ ନା ହଉ ଗୁଟେ ଗୁଟେ ଜାଣି ଦେଇ ଭାବୁକୁ ମାରି ଦେଇ ମତେ ଜେଲ ପଠେଇ ଦେଲ ସେଟା ତ ତୁ ଜାଣିଛୁ ନା ତାପରେ ତମେ ନାଚ ବାଜି କରୁଥିଲ ସେବତି ସେଇଟା ତୋର ମନେ ଅଛି ନା କଣ ତୋର ଲୁଙ୍ଗୁରେ ଦେଶ କଣ ଅଛି କି ହେଲେ ମୁଁ ଆସିଛି ନା ଖରାପ ଭାବିବୁନି ଏଠାରୁ ମନ୍ତ୍ରା ପଳେଇଲ ମମି ମମି ଆଜି ତମକୁ ମାରିଦେବୁ ଆଜି ତମର ସାରିଦେବ କଣ କଣ ଆଜି ତମକୁ ଏଠି ମାରିଦେବୁ ଝିଅ ତୁ ମୋ ଝିଅଟେ ତୁ ମତେ ମାରିବୁ ମତେ ଏମିତି ମଜା କରୁଥିଲ ମା ହଉ ଛାଡ଼ ମା ସମସ୍ତେ ଆସୁଛି ମୁଁ ଏଠାରୁ ପଳେଇ ଯିବି ହେଲା ଡ୍ୟାନ୍ସ କରିବି ନାଇଁ ନାଇଁ ଜଣକୁ ହେଇପାରିବନି ହେଲା ସମସ୍ତେ ତମେ କହିଲ ମରିବାକୁ ପଡିବ ତମେ ବି ସେମିତି କରୁଛ ନା ସେମିତି ମତେ ଛାଡୁଛ ମୁଁ ଏଠାରେ ପଳେଇଯିବି ହେଲା ମତେ ହେଲା ମା ଆସୁଛି ନା ଡ୍ୟାନ୍ସ କଲେ ଛାଡ କଣ କରିବା ଏମାନେ ସକ୍ରାନ୍ତ ମାରିଦେବେ କଣ ଗୋଟେ ବ୍ୟବସ୍ଥା କର ମାମୁନି ମାମୁନି ମୁଁ ନାଚିବି ହେ ଭଗବାନ କର କଣ ଗୋଟେ ବ୍ୟବସ୍ଥା କର ମୁଁ ବୁଢୀ ହେଇଗଲେ ଆଉ ନାଚି ପାରିବିନି ଠେଇ ନାହିଁ ଫେଁ ନାହିଁ ବଡ ହେଇଗଲେ ପଳେଇବି ଶାଶୁମା କେହି ତ ଆଇବେନି ତେଣୁ ମରିବା ଦରକାର ଏମାନେ ସବୁ ମୋ ଦଳର ଲୋକ ଗୋଟେ ଚୁଟକି ମାରିକି ଆମ ସମସ୍ତଙ୍କ ତଣ୍ଟି କାଟିଲେ ଜାଣିଛ ନା ଆଲୋ ମା ଦିବ୍ୟା ଆମ ଗୋଟେ କଥା ଖାଇବି ଆମ ଭଲ ଅଛୁ ଆଉ ଖାଇଛୁ ନା ମୁଁ ନା ଆଜି ତ